ବର୍ତ୍ତମାନ ଇଣ୍ଡିଆ ଜିତି ଯାଇଛି ଆମର ୱାର୍ଲ୍ଡ କପ୍ T20 ୱାର୍ଲ୍ଡ କପ୍। ସେଥିପାଇଁ ଖୁସିରେ ଆମେ ଯାଉଛେ ଛାତ ଉପରେ ଢୁଢା ବାଣ ଟିକେ ଫୁଟେଇ ଦେବୁ। ଆସନ୍ତୁ ଆସନ୍ତୁ, ଆପଣମାନେ ଦେଖିଥିବେ କି ଇଣ୍ଟରେଷ୍ଟିଂ ମ୍ୟାଚ୍। ମନ ଯାଇଯିବା, ଚାଲ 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 ଚାଲ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଇନା ଅନ୍ଧାରେ ଚାଲିଛୁ ଛାତ ଉପରକୁ ପୁରା ଫୁଟେଇବା ପାଇଁ ବାଣ। ଆସିଯାଉଛନ୍ତି ଆମ ମାଲିକ ପଛେ ପଛେ। ବର୍ତ୍ତମାନ ବାଣ ପାଇଁ ପ୍ରିପାରେସନ ଦେଖିପାରୁଥିବେ ଆପଣମାନେ, ଲାଗିଆରେ ଯାଉଛି ବାଣ, ଦେଖାଯାଉ ସବୁଆଡ଼େ ବାଣ ଫୁଟିଛି ଦେଖିପାରୁଥିବେ। ଚାଲିଲା ବାଣର ଲାଇଭ, କାନ ଚାପି ଦେବାର ଅଛି। ମୁଁ ଏ ଭିଡ଼ିଓରେ ଦେଖୁଛି ଏଟା ସାଙ୍ଘାତି ଫାଟୁଛି। ତମେ ବହୁତ ଜୋର ସାଉଣ୍ଡ ହଉଛି, ଆଉ ସିଆଡ଼େ ଥୁଅ ସିଆଡ଼େ ଥୁଅ, ନା ଲଗେଇବି ତମେ କଣ କରିବ, ହେ କୋଉ ପଡିବ କଣ କର, ତଳେ ପଡିଯିବ କାଲି ଫୋପାଡ଼ ଦେବି। ଏଇ ଥୁଅ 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 ଥୁଅ, ନେଇକି ଫୋପାଡ଼ିବ ଦଉନ ମୁଁ ନଗେଇ। ବମ୍ ଭଳିଆ ଫାଟୁଛି ଏଇଗୁଡା, କିନ୍ତୁ ବଢିଆ ଫାଟୁଛନ୍ତି। ହଁ ଦେଖିକି ମନ ଯାଏ, ଇଏ ଅଛି ରଡ୍ ଫଡ୍ ସବୁ ଅଛି, କଣ ହେଟି ବାଣ ଫୁଟିବ, ତମେ ଏତେ ଡରୁଛ କଣ ହବ। ୱାଓ, ଅଲଗା ପ୍ରକାର ସାଉଣ୍ଡ ହୁଏ, ଫୋନ ସ୍ପିକର ଫଟେଇ ଦବ ଏଡ଼େ ଜୋର ସାଉଣ୍ଡ ହଉଛି। ଆରେ ସିଏ କଣ ତା ସହିତ ଯିବ କଣ, ସିଏ ତ ଫାଟିକି ଯିବ, ଏତେ ଡରୁଛ ମନ ଯାଇ କଣ ଉଠ। ୱାଓ, ଏଇଟା ପଇସା ଖର୍ଚ୍ଚ ହେଇଛି ଠିକ୍।